କେମିତି ହବ? ଯୋଉ ଟାଇପର ଆପଣ କରନ୍ତି ସେଇ ଟାଇପର ହବ। ଏ ଯଥାର ଗଣେଶ ଏ ଯଥା ବିହାରୀ ରାଧା ବାରବଟି ଖେଳ ହବ ଶହେ ଶହେ ଖେଳ ତୁ ବୋଧେ ଭାଇକୁ ଜାଣିନି ଯଦି ସେ କଥା ଜାଣିବ ନା ତ ଗଣ୍ଠିର ମୁଣ୍ଡିକୁ ପୁରା ଅଲଗା କରିଦେବ। ଭାଇକୁ ଅରେ ତାକୁ ଆଜି ପର୍ଯ୍ୟନ୍ତ ଏଇଠି ପାଇଁ ବଞ୍ଚେଇ ରଖିଛି ତୁ ମାଇକିନିଆ ହବୁ ତ ସେଥିପାଇଁ ସେମାନେ ମୁଁ ତାକୁ ବଞ୍ଚେଇ ରଖିଛି। ଆଉ ତା ନ ହେଇଥିଲେ ଗୋଟେ ଚୁଟକିରେ ତାକୁ ଉଡେଇ ଦେଇ ଧାରନ୍ତିନି। ଭଲରେ କହୁଛନ୍ତି ମୋ ରାସ୍ତା ଛାପ ତା ନହେଲେ ମୋ ପରିସ୍ଥିତି ଭୟଙ୍କର ହେଇଯିବ। କଣ କରିବୁ ତୁ? ମୁଁ ଶୁଣିଛି କାଳେ ତୁ ଗୋଟେ ଆଇଟମ୍ ବମ୍ ମୁଁ କାଳେ ଶୁଣିଛି ଆଇଟମ୍ ବମ୍ ଫୁଟିଲେ ବିସ୍ଫୋରଣ ନ ଫୁଟିଲେ ଉସ୍କା ଆଚ୍ଛା ତୁ କହୁଥିଲୁ ନା ମୋ ସହିତ